ଦୁନିଆର ଏକମାତ୍ର ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଜଗନ୍ନାଥଙ୍କ ମହାନ ଲୀଳାକ୍ଷେତ୍ର, ଯାହା ଚିଲିକା ମଧ୍ୟସ୍ଥ ଏକ ଟାପୁରେ ଅବସ୍ଥିତ। ଜଗନ୍ନାଥ ଯେମିତି ବିଚିତ୍ର ଠାକୁର, ଭାବର ଠାକୁର, ତାଙ୍କର ରଥଯାତ୍ରା ବି ନିଆରା। ଏଠି ଡଙ୍ଗାରେ ପାଳନ କରାଯାଏ। ଏନ୍ଏଚ୍ ଠାରୁ, ଏନ୍ଏଚ୍ରେ ଭୁବନେଶ୍ୱର ଠାରୁ 65 କିଲୋମିଟର ଦୂରରେ, ନାଚୁଣୀ ଭିତରକୁ 5 କିଲୋମିଟର ଗଲା ପରେ ନଈରୀ ବୋଲି ଏକ ଗ୍ରାମ ଅଛି। ସେଠାରୁ ଚିଲିକା ମଧ୍ୟସ୍ଥ ଏକ ଟାପୁକୁ ଆମେ ଏଇ ପୀଠକୁ, ଏହି ଲୀଳାକ୍ଷେତ୍ରକୁ ଡଙ୍ଗାରେ ଯିବାକୁ ପଡ଼ିଥାଏ। ତ ସାର୍, ଇଏ ହଉଛି ଭଗବାନ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। କୁହାଯାଏ ଯେ ଯେତେବେଳେ ବିଧର୍ମୀ ମାନେ ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କଲେ, ତ ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ତ 22 ଥର ଆକ୍ରମଣ କରିଥିଲେ ମୋଗଲ ମାନେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏଠାକୁ ଅଣାଯାଇଥିଲା ଜଗନ୍ନାଥ ମହାପ୍ରଭୁକୁ, ଚିଲିକା ମଧ୍ୟସ୍ଥ ଏକ ଟାପୁକୁ। କୋଉ ସ୍ଥାନଟା ସେଇଟା, ପ୍ରଥମେ ଯୋଉ ଆଣିଲେ ଜଗନ୍ନାଥଙ୍କୁ? ପ୍ରଥମେ ପାରିକୁଦର ଗୁରୁବାଇ ଅଞ୍ଚଳକୁ ଆଣିଥିଲେ। ସେଠୁ ଡଙ୍ଗା ମାଧ୍ୟମରେ ଏଠାକୁ ଅଣାଯାଇଥିଲା। ଜଳପଥରେ ଆସିଥିଲେ। ଜଳପଥରେ ଆସିଥିଲେ। ତେଣୁ ଏଠି 4 ମାସ, 4 ମାସ 16 ଦିନ ରହିଥିଲେ। ତେଣୁ ଏଠି କାଙ୍କଡ଼ ଫଳକୁ ନୈବେଦ୍ୟ ରୂପେ ଦିଆଯାଇଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହାକୁ କାଙ୍କଣ ବୋଲି ତାର ନାଁ, କାଙ୍କଡ଼ ଫଳକୁ ଦିଆଯାଇଥିଲା ବୋଲି ଆ ନାଁ ହେଲା କାଙ୍କଣ ଶିଖରୀ। ତେଣୁ ଇଏ ହଉଛି ଜଗନ୍ନାଥଙ୍କର ଲୀଳାକ୍ଷେତ୍ର। ମୁଗଲ ସମ୍ରାଟ ତକି ଖାଁ ଆକ୍ରମଣ କରିଥିଲେ 1731 ମସିହାରେ। 1731 ମସିହାରେ ଯେତେବେଳେ ମୁଗଲ ସମ୍ରାଟ ତକି ଖାଁ ଆକ୍ରମଣ କରିଥିଲେ, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦାରୁକୁ, ବିଗ୍ରହକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଏଠାରେ ଅଣାଯାଇଥିଲା ଚିଲିକା ମଧ୍ୟସ୍ଥ ଏକ ଟାପୁ। ତେଣୁ ତା ନାଁ ଅନୁସାରେ କାଙ୍କଣ ଶିଖରୀ, ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର। ଧନ୍ୟବାଦ। ବହୁତ ବଢିଆ।